ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସ। କରି ଲିଭ୍ସ ବା ଭୃସଙ୍ଗ ପତ୍ର, ଏହାକୁ ଆପଣମାନେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରୁଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି, ଏହାକୁ ପ୍ରତିଦିନ ଖାଇବା ଫଳରେ ଆପଣମାନଙ୍କୁ କେଉଁ ସବୁ ହେଲ୍ଥ ବେନିଫିଟ୍ସ ମିଳିଥାଏ? ଏହାକୁ ପ୍ରତିଦିନ ସେବନ କରିବା ଫଳରେ ଆପଣମାନଙ୍କର କେଉଁ ସବୁ ହେଲ୍ଥ ବେନିଫିଟ୍ ମିଳିବା ସହିତ ଆପଣମାନଙ୍କ ଚୁଟିର ସମସ୍ୟା କିପରି ଏହା ଦୂର କରିଥାଏ? ତେବେ ଚାଲନ୍ତୁ, ଏହିସବୁ ବେନିଫିଟ୍ସ ବିଷୟରେ ଜାଣିବା। ଏହା କିପରି ଆପଣମାନଙ୍କର ଚୁଟିର ସମସ୍ୟାକୁ ଦୂର କରିବ, ସେ ବିଷୟରେ ମଧ୍ୟ ଜାଣିବା। ଏହାକୁ ଆପଣମାନେ କେତେ ଆମାଉଣ୍ଟରେ ଖାଇବେ, କେଉଁ ରୋଗୀମାନଙ୍କ ପାଇଁ ଏହା ରାମବାଣ ସଦୃଶ କାମ କରିଥାଏ, ସେ ବିଷୟରେ ମଧ୍ୟ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ଅତି ସାଧାରଣ ପରି ଲାଗୁଥିବା ଏହି ଭୃସଙ୍ଗ ପତ୍ର ବା କରି ଲିଭ୍ସ ଆପଣମାନଙ୍କ ଶରୀରକୁ ଅନେକ ପ୍ରକାର ଫାଇଦା ଦେବ। ଏଥିରେ ଥାଏ calcium, iron, potassium, phosphorus, antioxidant, antibacterial ଗୁଣ। ଏହିପରି ଅନେକ ପ୍ରକାରର ପ୍ରପର୍ଟି ୟା ଦେହରେ ରହିଛି ଏବଂ କମ୍ପୋନେଣ୍ଟ ମଧ୍ୟ ରହିଛି। ଯଦି ଆପଣମାନେ ଏହାକୁ ନିୟମିତ ପ୍ରତିଦିନ ଖାଲି ପେଟରେ ଖାଆନ୍ତୁ କିମ୍ବା ଯେଉଁ ଉପାୟରେ ଆପଣମାନେ ଏହାକୁ ଖାଆନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଶାରୀରିକ ବେନିଫିଟ୍ସ ମିଳିବ। ଏହା ବିଶେଷ କରି ଆପଣମାନଙ୍କର ଚୁଟିର ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ତେଣୁ ଚାଲନ୍ତୁ, ଏହା କିପରି ଆପଣମାନଙ୍କୁ ହେଲ୍ଥ ବେନିଫିଟ୍ସ ଦେଇଥାଏ, ସେ ବିଷୟରେ ଜାଣିବା। ପ୍ରଥମେ ତ ମୁଁ ଆପଣମାନଙ୍କୁ କହିବି, ଯଦି ପ୍ରତ୍ୟେକ ଦିନ ଆପଣମାନେ 4ରୁ 5ଟି ଭୃସଙ୍ଗ ପତ୍ର, ଏପରି ହିସାବ କଲେ ଯଦି ଆପଣମାନେ 2 ଗ୍ରାମରୁ 5 ଗ୍ରାମ ଭିତରେ ଭୃସଙ୍ଗ ପତ୍ରକୁ ପ୍ରତିଦିନ ଖାଉଛନ୍ତି, ତେବେ ଏହା ଆପଣମାନଙ୍କର ଚୁଟିର ସମସ୍ତ ପ୍ରକାର କେୟାର ନେବ। ଯେପରିକି ଯଦି ଆପଣମାନଙ୍କର ଚୁଟି ଝଡ଼ୁଥାଏ, ଚୁଟି ଛିଣ୍ଡୁଥାଏ, ଚୁଟି ବଢ଼ି ନଥାଏ, କମ୍ ବୟସରେ ଆପଣଙ୍କର ଚୁଟି ପାଚି ଯାଉଥାଏ, ଏଥିରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ, ଯାହାକି ଆପଣମାନଙ୍କର ଚୁଟିର ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିବ। ତେଣୁ ଯଦି ଆପଣମାନେ ଚୁଟିଜନିତ ସମସ୍ୟାରେ ପ୍ରପୀଡ଼ିତ ଅଛନ୍ତି, ତେବେ ଆପଣମାନେ ଏହି ଭୃସଙ୍ଗ ପତ୍ରକୁ ସାଙ୍ଗ କରନ୍ତୁ। ଦେଖିବେ, ଆପଣମାନଙ୍କର ଚୁଟିଜନିତ ସମସ୍ୟା ନିଶ୍ଚୟ ଦୂର ହେବ। ନେକ୍ସଟ, ବ୍ଲଡ ପ୍ରେସର ରୋଗୀମାନେ ପ୍ରତ୍ୟେକ ଦିନ ଯଦି 5ରୁ 7ଟି ଭୃସଙ୍ଗ ପତ୍ରକୁ ନିୟମିତ ଖାଇବେ, ତେବେ ସେମାନଙ୍କର ବ୍ଲଡ ସାର୍କୁଲେସନ୍ ଠିକଠାକ ହେବ, ଯାହାଫଳରେ କି ସେମାନଙ୍କର ହାଇ ବ୍ଲଡ ପ୍ରେସର ପରି ସମସ୍ୟା ଦେଖିବାକୁ ମିଳିବ ନାହିଁ। ତେଣୁ ବ୍ଲଡ ସାର୍କୁଲେସନକୁ ଠିକଠାକ କରିବା ପାଇଁ, ହାଇ ବ୍ଲଡ ପ୍ରେସରକୁ କମାଇବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ 5ରୁ 7ଟି ଭୃସଙ୍ଗ ପତ୍ରକୁ ଖାଆନ୍ତୁ। ଖାଲି ପେଟରେ ଖାଆନ୍ତୁ କିମ୍ବା ଖାଇସାରିଲା ପରେ ଖାଆନ୍ତୁ, ଯେମିତି ବି ହଉ ଆପଣମାନେ ଭୃସଙ୍ଗ ପତ୍ର ଖାଆନ୍ତୁ। ଦେଖିବେ, ଆପଣମାନଙ୍କର ବ୍ଲଡ ପ୍ରେସର ସମସ୍ୟା ନିଶ୍ଚୟ ଦୂର ହେବ। ନେକ୍ସଟ, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏହା ରାମବାଣ ସଦୃଶ କାମ କରିଥାଏ। ଏହାକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ସେବନ କରିବେ, ତେବେ ଏହା ଆପଣମାନଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମ୍ କରିବ, ଇନ୍ସୁଲିନ୍ ସେନ୍ସିଟିଭକୁ ବଢ଼ାଇବ, ଯାହାଫଳରେ କି ଆପଣମାନଙ୍କର ବ୍ଲଡ ସୁଗାର ଲେଭେଲ କଣ୍ଟ୍ରୋଲରେ ରହିପାରିବ। ତେଣୁ ଆପଣମାନେ ଯଦି ଡାଇବେଟିସ୍ ପେସେଣ୍ଟ, ତେବେ ଏହାକୁ ନିୟମିତ ବ୍ୟବଧାନରେ ବ୍ୟବହାର କରନ୍ତୁ, ଖାଆନ୍ତୁ। ଦେଖିବେ, ଆପଣମାନଙ୍କର ଡାଇବେଟିସ୍ ବ୍ଲଡ ସୁଗାର ଲେଭେଲ ନିଶ୍ଚିନ୍ତ କଣ୍ଟ୍ରୋଲରେ ରହିପାରିବ। ନେକ୍ସଟ, ଏହା ଆପଣମାନଙ୍କର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବାରେ ସାହାଯ୍ୟ କରିବ ବା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ଏହା ବହୁତ ସାହାଯ୍ୟ କରିବ। ତେଣୁ ଯଦି ଆପଣମାନେ ନ୍ୟାଚୁରାଲ ୱେରେ ନିଜର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏହି ଭୃସଙ୍ଗ ପତ୍ରକୁ ନିୟମିତ ଖାଆନ୍ତୁ। ଦେଖିବେ, ଆପଣମାନଙ୍କର ନ୍ୟାଚୁରାଲି ଇମ୍ୟୁନିଟି ପାୱାର ବୁଷ୍ଟ ହୋଇପାରିବ। ନେକ୍ସଟ, ଏହା ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଆପଣମାନଙ୍କର ମେଟାବଲିଜିମ୍ ପ୍ରୋସେସକୁ ତ୍ୱରାନ୍ୱିତ କରିବାରେ ଏହା ସାହାଯ୍ୟ କରିଥାଏ। କ'ଣ ଦେଖନ୍ତୁ, ଯଦି ଆପଣମାନେ ଭୃସଙ୍ଗ ପତ୍ରକୁ ଡେଲି ବ୍ୟବହାର କରିବେ, ତେବେ ଏହା ଆପଣମାନଙ୍କର ଡାଇଜେସନ୍ ପ୍ରକ୍ରିୟାକୁ ବହୁତ ଭଲ ଭାବରେ କରିଥାଏ। ଆପଣଙ୍କର ଗଟ୍ର ହେଲ୍ଥକୁ ମଧ୍ୟ ଏହା ବହୁତ ବେନିଫିଟ୍ ଦେଇଥାଏ। ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଓ ଏସିଡିଟି ପରି ସମସ୍ୟାକୁ ଏହି ଭୃସଙ୍ଗ ପତ୍ର ନିଶ୍ଚୟ ଦୂର କରିଥାଏ। ତେଣୁ ପେଟର ସମସ୍ତ ସମସ୍ୟା ପାଇଁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଏହି ଭୃସଙ୍ଗ ପତ୍ର ବା କରି ଲିଭ୍ସକୁ ୟୁଜ୍ କରନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ବହୁତ ଫାଇଦା ମିଳିବ। ଏଥିରେ ବହୁ ମାତ୍ରାରେ ଆଇରନ୍ ଥାଏ। ମୁଁ ତ ପ୍ରଥମରୁ କହିଥିଲି, ଏଥିରେ ଆଇରନ୍ ଥାଏ, ଯାହାଫଳରେ କି ଆପଣମାନଙ୍କ ରକ୍ତରେ ଏନିମିଆ ବା ରକ୍ତ ଅଭାବ ଜନିତ ରୋଗ ହେବ ନାହିଁ। ଆପଣମାନେ ଜାଣିଥିବେ, ଆଇରନ୍ର ଡେଫିସିଏନ୍ସି ହେଲେ ଆପଣମାନଙ୍କର ଏନିମିଆ ବା ରକ୍ତହୀନତା ରୋଗ ହୋଇଥାଏ। ତେଣୁ ଆପଣମାନେ ଏହି ଭୃସଙ୍ଗ ପତ୍ରକୁ ନିୟମିତ ସେବନ କରନ୍ତୁ। ଦେଖିବେ, ଆପଣମାନଙ୍କ ଶରୀରରେ ଆଉ ଆଇରନ୍ର ଡେଫିସିଏନ୍ସି ରହିବ ନାହିଁ। ଆପଣମାନେ ରକ୍ତହୀନତା ବା ଏନିମିଆ ପରି ପ୍ରୋବ୍ଲେମ୍ ଆଉ ଫେସ୍ କରିବେ ନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ନୋ ଡାଉଟ୍ ଆପଣମାନେ ଭୃସଙ୍ଗ ପତ୍ର ୟୁଜ୍ କରନ୍ତୁ। ଏହା ହେଉଛି ଏକ ନ୍ୟାଚୁରାଲ ପ୍ରୋସେସ୍, ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ତେଣୁ ଆପଣମାନେ ଏଇ ନ୍ୟାଚୁରାଲ ପ୍ରୋସେସରେ ଭୃସଙ୍ଗ ପତ୍ରକୁ ୟୁଜ୍ କରନ୍ତୁ। ଦେଖିବେ, ଆପଣମାନଙ୍କର ବହୁତ ବହୁତ ହେଲ୍ଥ ବେନିଫିଟ୍ସ ମିଳିପାରିବ। ନେକ୍ସଟ, ଏହା ମାରାତ୍ମକ ରୋଗ କ୍ୟାନ୍ସରକୁ ମଧ୍ୟ ମାତ୍ ଦେବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ଏଥିରେ ଏମିତି ଏକ ପ୍ରପର୍ଟି ଅଛି, ଏମିତି କମ୍ପୋନେଣ୍ଟ ଅଛି, ଯାହାକି କ୍ୟାନ୍ସର ପରି ମାରାତ୍ମକ ରୋଗକୁ ରୋକିବାରେ ସକ୍ଷମ ହୋଇଥାଏ। ତେଣୁ ଏହାକୁ ଆପଣମାନେ ପ୍ରତ୍ୟେକ ଦିନ ସେବନ କରନ୍ତୁ। ଦେଖିବେ, ଆପଣମାନେ କ୍ୟାନ୍ସର ଠାରୁ ମଧ୍ୟ ରକ୍ଷା ପାଇପାରିବେ। ନେକ୍ସଟ, ଏହା ଆପଣମାନଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ଲେଭେଲ୍, ଏଲଡିଏଲ୍ର ପରିମାଣକୁ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଶରୀରରେ ଗୁଡ୍ କୋଲେଷ୍ଟ୍ରଲ୍ ଲେଭେଲ୍, ଏଚଡିଏଲ୍ର ପରିମାଣକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ କି ଆପଣମାନଙ୍କ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ମେଣ୍ଟେନ୍ ହେଇ ରହିଥାଏ। କୋଲେଷ୍ଟ୍ରଲ୍ ଆପଣମାନଙ୍କ ଶରୀରରେ ଆଉ ବୃଦ୍ଧି ପାଏ ନାହିଁ। ଆପଣମାନେ ଅନେକ ପ୍ରକାର ରୋଗଠାରୁ ରକ୍ଷା ପାଇପାରିବେ। ତେଣୁ ଏହା ଆପଣମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କଣ୍ଟ୍ରୋଲ କରିବାରେ ବା ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏହାକୁ ଆପଣମାନେ ନିୟମିତ ବ୍ୟବଧାନରେ ସେବନ କରନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ବହୁତ ଫାଇଦା ମିଳିପାରିବ। ନେକ୍ସଟ, ଏହା ଆପଣମାନଙ୍କର ହାର୍ଟର ହେଲ୍ଥକୁ ବହୁତ ଇମ୍ପ୍ରୁଭ୍ କରିଥାଏ। ହାର୍ଟ ଆଟାକ୍ ପରି ମାରାତ୍ମକ ରୋଗଠାରୁ ଆପଣମାନଙ୍କୁ ଏହା ରକ୍ଷା କରିପାରିବ। ଦେଖନ୍ତୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଏହାକୁ ଖାଲି ପେଟରେ ୟୁଜ୍ କରୁଛନ୍ତି, ତେବେ ଆପଣମାନଙ୍କର ହାର୍ଟର ବ୍ଲଡ୍ ସାର୍କୁଲେସନ୍ ଠିକ୍ଠାକ୍ ହୋଇଥାଏ, ଯାହାଫଳରେ କି ଆପଣମାନଙ୍କର ଆଉ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିନଥାଏ। ତେଣୁ ଏହାକୁ ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ, ଆପଣମାନଙ୍କର ହାର୍ଟ ଜନିତ ସମସ୍ୟା ନିଶ୍ଚୟ ଦୂର ହୋଇପାରିବ। ଏହା ହେଉଛି ଏକ ଏଭରଗ୍ରିନ୍ ପତ୍ର ଏବଂ ଏହାକୁ ଆପଣମାନେ ନ୍ୟାଚୁରାଲ ୱେରେ ବ୍ୟବହାର କରନ୍ତୁ। କୌଣସି ସାଇଡ୍ ଇଫେକ୍ଟ ନଥାଏ ଏଥିରେ। ତେଣୁ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ବହୁତ ବେନିଫିଟ୍ସ ମିଳିପାରିବ। ଆଜି ତ ମୁଁ ଆପଣମାନଙ୍କୁ ଏହି କରି ଲିଭ୍ସ ବା ଭୃସଙ୍ଗ ପତ୍ରର ବେନିଫିଟ୍ସ ବିଷୟରେ କହିଲି। ଏହାକୁ ଯଦି ଆପଣମାନେ ନିୟମିତ ବ୍ୟବଧାନରେ ସେବନ କରୁଛନ୍ତି, ଆପଣମାନଙ୍କ ଶରୀରକୁ କେଉଁ କେଉଁ ଫାଇଦା ମିଳିଥାଏ, ବିଶେଷ କରି ଚୁଟି ଝଡ଼ୁଥିବା ସମସ୍ୟା ଏବଂ ଚୁଟି ପାଚି ଯାଉଥିବା ସମସ୍ୟାକୁ ଏହା କିପରି ଦୂର କରିଥାଏ, ସେ ବିଷୟରେ ମଧ୍ୟ କହିଲି। ଏହାକୁ ସେବନ କରିବା ଫଳରେ ଏହା ଆପଣମାନଙ୍କୁ ଅନେକ ପ୍ରକାର ରୋଗଠାରୁ ରକ୍ଷା କରିଥାଏ। ତେଣୁ ଆପଣମାନେ ଏହାକୁ ନିୟମିତ ବ୍ୟବଧାନରେ ବ୍ୟବହାର କରନ୍ତୁ। I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥାଏ, ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହିଁ। Please subscribe my channel. ସେହିପରି ଆମର ଇନଷ୍ଟାଗ୍ରାମ ଆଇଡି ଅଶୋକ ହେଲ୍ଥ ଟିପ୍ସ ଓ ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ। ମୋତେ ଆପଣମାନଙ୍କର ହେଲ୍ଥ ରିଲେଟେଡ୍ ମେସେଜ୍ ସବୁ କରନ୍ତୁ। ମୁଁ ଆପଣମାନଙ୍କର ମେସେଜର ଆନ୍ସର ରଖିବାକୁ ଚେଷ୍ଟା କରିବି। ତେଣୁ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।